ବ୍ଲଗ୍ଟା ମୋର ଷ୍ଟାର୍ଟ ହେଇଯାଇଛି ଅଡ଼ିଟୋରିୟମ୍ ରୁମ୍ରୁ। ଅଡ଼ିଟୋରିୟମ୍ ରୁମ୍ରେ ହେଉଛି ହିଷ୍ଟ୍ରି ଡିପାର୍ଟମେଣ୍ଟର ସେମିନାର୍, ସେଥିପାଇଁ ଆଉ ଆମେ ଶୁଣିବାକୁ ପଳେଇ ଯାଇଛୁ କାରଣ ଆମକୁ ମ୍ୟାମ୍ ଆଉ ସାର୍ମାନେ ଡାକିଥିଲେ। ତ କେହି ବି ଆସିନାହାନ୍ତି, ଆମେ ଆଗ ଥରି ଆସି ବସିଯାଇଛୁ କାଳେ ଜାଗା ମିଳିବନି। ତାପରେ ଆମର ଗେଷ୍ଟମାନେ ଆସିଲେ, ପ୍ରିନ୍ସିପାଲ୍ ମ୍ୟାମ୍ ଆମର ଆସି ଦୀପ ଲଗାଉଛନ୍ତି ଜଗନ୍ନାଥଙ୍କ ପାଖରେ, ଆଉ ଆମେ ସବୁ ଏଠି ବସିଛୁ। ବସି ବସି ପୁରା ବୋରିଂ ଲାଗିଲାଣି, ତ ସେଥିପାଇଁ ଆମେ ବାହାରକୁ ପଳେଇଛୁ ପାଣି ବାହାନାରେ। ବସି ବସି ପୁରା ନିଦ ଲାଗୁଥିଲା, ଏଠି ଆସିଲା ବେଳକୁ ଟିକେ ଫ୍ରେଶ୍ ଲାଗିଲା, ତ ପୁଣି ଆମେ ଆସି ବସିଗଲୁ ରୁମ୍ରେ। ତ ଦେଖନ୍ତୁ ମୁଁ ଗୋଟେ ବେଲୁନ୍ ନେଇ ଆସିଛି, ସବୁ ବେଲୁନ୍ ଫାଟିଗଲା, ଗୋଟେ ବେଲୁନ୍ ପଡ଼ିଥିଲା ତ ମୁଁ ନେଇଗଲି। ତ ତାପରେ ଆମେ ଆସିଗଲୁ ଖାଇବା ପାଇଁ, ତ ଖାଇବା ପାଇଁ ବି ହେଇଥିଲା, ଆମେ ଭାବୁଥିଲୁ ଆମକୁ ଦେବେନି, ଆମକୁ ବି ଦେଲେ ଖାଇବାକୁ। ତ ଭୋକ ତ ଜୋରସେ ଗଲାଣି, ସେଥିପାଇଁ ଆମେ ଖାଇଲୁ। ଖାଇସାରିକି ଆସିକି ଦେଖିଲା ବେଳକୁ କଲେଜରେ ଗୋଟେ କୁକୁର ବୁଲୁଛି, କେତେ ବଡ଼ କୁକୁର। ତ ଦେଖନ୍ତୁ କଲେଜ ପୁରା ହେଇଗଲାଣି ଫାଙ୍କା, କେହି ବି କଲେଜରେ ନାହାନ୍ତି, ସବୁ ପଳେଇଲେଣି। ହେଲେ ମୁଁ ଯାଇନି ଏପର୍ଯ୍ୟନ୍ତ। ଫୋନ୍ ବି ବହୁତ ସାରା ପଳେଇ ଆସିଲାଣି, ତ ମୁଁ ଏଠି ବେଲୁନ୍ ଧରିକି ବୁଲୁଛି।